କାଳପୁରୁଷର ତୃତୀୟ ରାଶି ହେଉଛି ମିଥୁନ ରାଶି। ସେହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହରାଜ ସୂର୍ଯ୍ୟ ଆପଣମାନଙ୍କର ତୃତୀୟ ଭାବରେ, ଅର୍ଥାତ୍ ମିଥୁନ ରାଶିର ସବୁ ବ୍ୟକ୍ତିମାନଙ୍କ ପାଇଁ ଗ୍ରହରାଜ ସୂର୍ଯ୍ୟ ତୃତୀୟ ଭାବରେ ଗୋଚର କରି 16 ଅଗଷ୍ଟରୁ ନେଇକି 16 ସେପ୍ଟେମ୍ବର କ'ଣ ସବୁ ଶୁଭ ଅଶୁଭ ଫଳ ଦେବେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯେଉଁ 16 ଅଗଷ୍ଟରୁ ନେଇକି 16 ସେପ୍ଟେମ୍ବର ସୂର୍ଯ୍ୟ କେତୁ ସହ ମିଶି ଗୋଚର କରିବେ ଏବଂ 30 ଅଗଷ୍ଟରୁ ବୁଧ ଅସ୍ତ ହୋଇ ସୂର୍ଯ୍ୟଙ୍କ ସହିତ ଯେଉଁ ଗୋଚର କରିବେ, ତ୍ରିଗ୍ରହ ଯୋଗ ଯେଉଁ ସୃଷ୍ଟି ହେବ, ତା ସହିତ ରାହୁଙ୍କର ଯେଉଁ ସପ୍ତମ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡ଼ୁଥିବାରୁ ଗ୍ରହଣ ପରି ପରିସ୍ଥିତି ସୃଷ୍ଟି ହେବ। ଏହିସବୁ ଗ୍ରହ ସଂଯୋଗ ଯୋଗୁଁ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଙ୍କର ଏହି ଗୋଚର କିଭଳି ଫଳ ଦେବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତା ସହିତ ଏବେ ୟୁଟ୍ୟୁବ୍ ଗୋଟେ ନୂଆ ଜିନିଷ ଲଞ୍ଚ କରିଛି, ହାଇପ୍ ବୋଲି। ଯେଉଁମାନେ ହାଇପ୍ କରିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ହାଇପ୍ କରିପାରିବେ। ତା ସହିତ ମୋର ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି କିଛି ସୁବିଧା ମଧ୍ୟ ଆପଣମାନଙ୍କୁ ମିଳିବ। କ'ଣ ମିଳିବ ତା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜିର ଟପିକକୁ ଆମେ ଆସିବା। ଯଦି ଆମେ ମିଥୁନ ରାଶି କଥା କହିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟାଧିପତି ସୂର୍ଯ୍ୟ ହୋଇ ତୃତୀୟ ଭାବରେ ହିଁ ଗୋଚର କରିବେ, ଯାହାଫଳରେ କି ସୂର୍ଯ୍ୟ ଆପଣମାନଙ୍କୁ ଯେତିକି ଉର୍ଜା ପରାକ୍ରମ ଦେବା କଥା ତାହା ଦେବେ ନାହିଁ, ସେଥିରେ କମି ଆସିବ। ତା ସହିତ ଭାଗ୍ୟରେ ମଧ୍ୟ ଆପଣମାନଙ୍କୁ କମି ଦେଖିବାକୁ ମିଳିବ। ତା ସହିତ ଯାତ୍ରା କଲାବେଳେ ଆପଣମାନଙ୍କୁ କିଛି ସମସ୍ୟା ଦେଖିବାକୁ ମିଳିପାରେ। ଖାସ କରିକି ଛୋଟ ଯାତ୍ରା ଯେତେବେଳେ କରୁଛନ୍ତି, ସେତେବେଳେ ସମସ୍ୟା ଦେଖିବାକୁ ମିଳିପାରେ। ତା ସହିତ ଆପଣମାନେ ଦେଖିବେ କି ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରୁଛନ୍ତି, ସେମାନେ ଅଧିକ ପରିଶ୍ରମ କଲେ କମ୍ ଫଳ ପାଇବେ। ତା ସହିତ ଆପଣମାନଙ୍କର ଏହି ସମୟରେ ଛୋଟ ଭାଇ ଭଉଣୀଙ୍କ ଠାରୁ ଦୂରତା ମଧ୍ୟ ବଢ଼ି ଯାଇପାରେ। ଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକ୍ରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।